ଶ୍ୱଶୁର ଘରୁ ସୁନା ପାଇଛୁ କି ନାହିଁ, ଗାଡ଼ି ଘୋଡ଼ା ଦେଲେ କି ନାହିଁ, ଟଙ୍କା ପଇସା ଦେଲେ କି ନାହିଁ, ଆମେ ମରୁଛେ। ଯେତେ ଶ୍ୱଶୁର ଘରୁ ସୁନା ରୂପା ଆଣିବ ସେତିକି ତୁମର ନିଅଣ୍ଟ ହେବ। ଯିଏ ଝିଅଟା ଦେଇଛି ଲକ୍ଷ୍ମୀ ଭଳିଆ, ତା ପାଖରୁ ଆହୁରି ଲକ୍ଷ୍ମୀ ଆଶା କର ନାହିଁ। ଲକ୍ଷ୍ମୀକି ଆଶା କଲେ ତୁମେ ଲକ୍ଷ୍ମୀ କହିବ ମୁଁ କ'ଣ ଖାଲି ଆଦାନ ପ୍ରଦାନର ମାଧ୍ୟମ ହୋଇଛି ନା କ'ଣ, ଏ ଭୁଲ କରିବେନି କେତେବେଳେ। କିନ୍ତୁ ଯଦି କୌଣସି ଲୋକ ତା ଶ୍ୱଶୁର ଘରୁ ରୂପାର ଆଭୂଷଣ ପାଇଥିବ, ରୂପା ମୁଦି ପାଇଥିବ, ଅଣ୍ଟା ସୂତା ପାଇଥିବ, ବେକେରେ ସୂତା ରୂପା ସୂତା ରୂପାରେ ଗୁନ୍ଥା ହେଇଥିବା ସୁନ୍ଦର ମାଳିଟିଏ ପାଇଥିବ ଆଉ ତାକୁ ରଖିଥିବ, ଗ୍ୟାରେଣ୍ଟେଡ୍ ତା ଜୀବନରେ ପଇସାର ଅଭାବ ହେବନି କେତେବେଳେ। ଶ୍ୱଶୁର ଘରର ରୂପାଟା ଭାରି କାମ ଦିଏ। ଶ୍ୱଶୁର ଘରୁ ରୂପା ଆଣି ତାକୁ ବ୍ୟବହାର କରିବା ପୂର୍ବରୁ ଲକ୍ଷ୍ମୀଙ୍କୁ ଲାଗି କରିବେ, ନିଜେ ବ୍ୟବହାର ପିନ୍ଧିବେ, କମିବେନି କେତେବେଳେ। ମନେ ରଖନ୍ତୁ, ମନେ ରଖିଲେ ଆପଣଙ୍କର ଲାଭ, ମୁଁ କଥା କହୁଛି ତେଣୁ ମୋର ମଧ୍ୟ ଲାଭ ହେବ। ଜୟ ଶ୍ରୀରାମ। ଶ୍ରୀରାମ ଶ୍ରୀରାମ।